ଅଷ୍ଟମୀ ନାଗି ହଳଦୀ ପତ୍ର ମୁଇଁ ଫାଷ୍ଟ ଟାଇମ୍ କାଟୁଛି। ପତରା କେନ୍ଦିଆ ମୁଇଁ ଖାଲି ଦେଖିଥିଲି, କିନ୍ତୁ କାଟି ନଥିଲି। ଆମ ଘର ପାଖରେ ଜଣେ ତାଙ୍କ ବାଇରେ ହଳଦୀ ଚାଷ କରିଛି। ଆଜି ମୁଇଁ କହିଲି, ମତେ ଦିଅ, ମୁଇଁ କାଟିକିନି ଦେଖିବ ତମ ପାଇଁ ବିଡ଼ା ବାନ୍ଧିଦେବି। ତାଙ୍କର ହେଇଟେ ଶାଗ, ସାରୁ, କଦଳୀ, ଲଙ୍କା ସବୁ ଲଗେଇଛି। ମୁଇଁ ହେଇଥିରୁ ଚାରି ଛଅଟା ବିଡ଼ା କିଣିକିନି ଆମ ଘରକୁ ନେଇକିନି ଆଇଲି। ପିଠା ପାଇଁ ତ ହଳଦୀ ପତ୍ର ହେଇଗଲା। ହେଇଠୁ ତ ସୁବିକି ପୁଚ ପୁଚ କହିକିନି ଅଷ୍ଟମୀ ପାଇଁ ଡ୍ରେସ୍ କିଣିବା ନାଗି ଚାଲିଲୁ। ଇଏ ମା, ମୁଇଁ ମରି ଯାଉଥାଏ। ଅଷ୍ଟମୀ ପାଇଁ କି ଭିଡ ହେଇଛି ମୋ ଏଇଠି। ହଁ, ମୁଇଁ ଗୋଟେ କୋଶ୍ଚିନି ପଚାରିବି ବୋଲି ଭୁଲି ଯାଇଛି। ତମ ଆଡେ ସବୁ ଅଷ୍ଟମୀରେ ହଳଦୀ ପତ୍ରରେ ନା କୋଉ ପତ୍ରରେ ପିଠା କରତି, କମେଣ୍ଟରେ କହିବ ତ। ସବୁ ତ କିଣିଲୁ, ସୁବି ପାଇଁ ତ ଡ୍ରେସଟେ ବାଛି ପାରୁନି। ଆଉ ହେଇଠୁ ଶେଷରେ ଏଇ ଡ୍ରେସଟା ନେଇକିନି ଆଇଲି। ତଥାପି ମନ କିରା ମାନୁଛି କି ମନ ହଉଛି ଆଉ ଥରେ ମୁଇଁ ଛୋଟିଆ ଛୁଆଟେ ହେଇଯାଇତି କି ଏଇରା ପିନ୍ଧିତି। ହେଇଠୁ ତ ଚାଲିଲୁ ସିଧା କାଉଣ୍ଟରକୁ। ଆଉ ଉଡୁଲିର କିନ୍ତୁ ଗୋଟିଏ ଚିନ୍ତା ଥିଲା, ଡ୍ରେସରେ ଯୋଉ ପ୍ରିଣ୍ଟ ରେଟ୍ ପଡିଛି ସେଥିରୁ କାଟିବେ କି ନାହିଁ। କହିଲି, ତୁଇ ଚିନ୍ତା କିଏ ନାଗି କରୁଛୁ? ଆମ ମିଟୁ ଭାଇ ଡିସକାଉଣ୍ଟ କରିକିନି ଯେତିକି କହିବେ, ସବୁ ଲୋକ ଚୁପ୍ ହେଇକିନି କିଛି ନ କହିକିନି ପକେଟରୁ ପଇସା କାଢି ଦେଇକିନି ଆଇବେ, ବୁଝିଲୁ? ହଁ, ଜଗତସିଂହପୁର ଜୟ ଶ୍ରୀରାମ କ୍ଲଥ ଷ୍ଟୋରକୁ କିଏ ନ ଜାଣିଛନ୍ତି? ବାହାଘର ହଉ କି ବ୍ରତ ଘର, ରଜ ହଉ କି ଅଷ୍ଟମୀ, ସବୁ ତ ଆମ ମିଟୁ ଭାଇଙ୍କ ପାଖରେ। ଆଉ ଯୋଉଟା ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦବ। ରହୁଛି, ଜୟ ଜଗନ୍ନାଥ।